ଆଜି ପର୍ଯ୍ୟନ୍ତ ତମେ ସଦାବେଳେ ତାଙ୍କ ସହିତ ଭଲ ବ୍ୟବହାର ଦେଖେଇ ଆସିଛ, ହେଲେ ମା ସଦାବେଳେ ତମ ସହିତ ଖରାପ ବ୍ୟବହାର ଦେଖେଇ ଆସିଛ। ତାପରେ ତମେ ତାଙ୍କ ଉପରେ କେବେ ରାଗିନ, କେବେ ତାଙ୍କୁ ଦୋଷୀ ବୋଲି ବି ଭାବିନ। ସେଥିଲାଗି ସାର୍ ଆମେ ସମସ୍ତେ ତମକୁ ନେଇକି ବହୁତ ପ୍ରାଉଡ୍ ଫିଲ୍ କରୁଛୁ। ଦେଖିଲ ତ ଲୋପା ଭାଉଜ, ନିଜ କାନରେ ଶୁଣି ସାରିବା ପରେ ଆଉ ଆଖିରେ ଦେଖି ସାରିବା ପରେ ଏବେ ମୋ କଥାକୁ ବିଶ୍ୱାସ ହେଲା ତ ତମର? ଦେଖିଲ ତ ଅର୍ଚ୍ଚନା କେମିତି ସମସ୍ତଙ୍କ ଆଗରେ ତମ ବିରୁଦ୍ଧରେ କହିଦେଲା? ଦେଖିଲ ନା ନାହିଁ ଏବେ ବିଶ୍ୱାସ ହେଲା ତ? ଉଦୟ ଭାଇ, ସେ ବିନୋଦ ସାହୁକୁ ମୁଁ ଯେତେ ଟଙ୍କା କହିଥିଲି ସେତିକି ଟଙ୍କାରେ ତାଠୁ ଜାଗା ଆଣ, ନହେଲେ ତମେ ଦି ଜଣ ସେଇ ଜାଗାକୁ ଜୋର ଜବରଦସ୍ତି ହଡପ କରିବ, ହେଲା? ବୁଝିପାରିଲୁ? ପରିଷ୍କାର ବୁଝିପାରିଲୁ? ଭାଉଜ ଗୁଡ୍ ମର୍ଣ୍ଣିଂ। ଡେଭିଲ, ତୁମେ ସକାଳଠୁ କିଛି ବି ଖାଇନ, ଗୋଟେ କପ୍ ଚା ବି ପିଇନ। ମୁଁ ଚା ଆଣିଛି, ପିଇଦେ। ଉଦୟ ଭାଇ, ତାଙ୍କୁ କହିଦେ ମୁଁ ଚାହା ପିଇ ଦେଇଛି ଆଉ ଖାଇ ଦେଇଛି, ମୁଁ ଭୋକରେ ରହିବା ମଣିଷ ନୁହଁ। ଶୁଣିଲେ ଆଉ ତମର ଯେଉଁ ଯାହା କହିଲେ ତମେ ବୁଝିଲ? ଭାଇ ତମେ କାହିଁ ପରିଷ୍କାର ସେ ବିନୋଦ ସବୁ ଜମି କଥା ଚିନ୍ତା କରୁଛ କହିଲ? ଆମେ ଯାଇକି ସେ ସବୁ ପରିଷ୍କାର କରିଦେବୁ, କିଛି ବ୍ୟସ୍ତ ହେବାର ନା। କ'ଣ କହୁଛୁ ଦାଦା? କହୁନ କହ। ହଁ ଭାଇ, ତମେ କେବଳ ଆମ ଦୁଇ ଜଣଙ୍କ ଉପରେ ଭରସା ରଖ, ଆଉ ଏ କାମ କେମିତି ହବ ଆମକୁ ଜଣା, ତମେ ଅଚିନ୍ତାରେ ବସ। ରାଜା କହିଲେ ସେ ପରିଷ୍କାର କରିଦେବ, ଠିକ ଅଛି। ତାହେଲେ ଭାଇ ଆମେ ଆସୁ। ରାଜା ଅନିତ ଚାଲୁନ। ମୁଁ କହୁଛି ଆଉ କେତେ ଦିନ ଆମ ଦୁଇ ଜଣଙ୍କ ଭିତରେ ଏମିତି ଝଗଡ଼ା ଲଢ଼େଇ ଚାଲିଥିବ? ତେଣୁ ଆଉ କେତେ ଦେରି ପର୍ଯ୍ୟନ୍ତ ମୋ ଉପରେ ଏମିତି ରାଗିକି ରହିବ କହିଲ? ଯଦି ତୁମକୁ ମୋ ଉପରେ ବହୁତ ରାଗ ଅଛି ନା, ମୋତେ କିଛି ଶାସ୍ତି ଦେଇଦିଅ, ସିମ୍ପଲ। କିନ୍ତୁ ଏମିତି କଥାବାର୍ତ୍ତା ବନ୍ଦ କରନି ପ୍ଲିଜ୍। ଯେଉଁ ପର୍ଯ୍ୟନ୍ତ ତମେ ମୋତେ କ'ଣ ଶାସ୍ତି ଦେବ ନ କହିଛ ନା, ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି ପ୍ଲିଜ୍। ଡେଭିଲ
ଡକ୍ଟରଙ୍କ ରଙ୍ଗ ରିପୋର୍ଟ ଯୋଗୁଁ ମୁଁ ଦେବୀଙ୍କୁ କେତେ କ'ଣ କହିଦେଇଛି, ତାଙ୍କ ପ୍ରତି ସନ୍ଦେହ କରିଛି, ଇନଫ୍ୟାକ୍ଟ ଏତେ ଅପମାନ ଦେଇଛି ଯେ ସେ ପୁରା ରାଗି ହେଇଛନ୍ତି ମୋ ଉପରେ, ଆଉ ରାଗରେ ମୋ ସହିତ କଥାବାର୍ତ୍ତା ଦୂରର କଥା, ସେ ମୋ ମୁହଁକୁ ବି ଚାହିଁବିନି ବୋଲି କହିଦେଇଛନ୍ତି। କ'ଣ କରିବି କିଛି ବୁଝିପାରୁନି, ଆଉ ଘର ଲୋକଙ୍କୁ ଏସବୁ କଥା କେମିତି କହିବି, ଘର ଲୋକ ପାଖରୁ ମୁଁ ଏ କଥା ଲୁଚେଇକି ରଖିପାରିବିନି। ଯାହା ବି ହଉ ପଛେ ମୋତେ ଘରେ ସମସ୍ତଙ୍କୁ ସତ କଥା କହିବାକୁ ପଡ଼ିବ, ସମସ୍ତଙ୍କୁ ଜଣାଇଦେବାକୁ ପଡ଼ିବ ଯେ ମୁଁ ପ୍ରେଗନେଣ୍ଟ ନାହିଁ ବୋଲି। ଏବେ ନ କହିଲେ ଆଗକୁ ଯେତେବେଳେ ସେମାନେ ଏ କଥା ଜାଣିବେ ବହୁତ କଷ୍ଟ ହବ ସେମାନଙ୍କୁ। ମୁଁ ଏବେ ହିଁ ଯାଇକି ସମସ୍ତଙ୍କୁ ସବୁ ସତ କଥା କହିଦେବି, ତାପରେ ଯିଏ ଯାହା ଭାବୁଛି ଭାବ, ମୋତେ କିଛି ଫରକ ପଡ଼ୁନି, ଯାହା ଶାସ୍ତି ଦେବେ ମୁଁ ସହିଯିବି, କିନ୍ତୁ ଆଜି ତ ସତ କଥା କହିବାକୁ ପଡ଼ିବ। ମୁଁ ଏବେ ଯାଇକି ସମସ୍ତଙ୍କୁ ସବୁ ସତ କଥା କହୁଛି। ପୂଜା, ତୁ ଏସବୁ ଯାହା ବି କହୁଛୁ କ'ଣ ସତ? ଏବେ ତୁ ତୋ ମୁହଁରୁ ଯାହା ବି କହିଲୁ ଏ କ'ଣ ସତ ପୂଜା? ନା, ଏ ସବୁ ମିଛ। ହଁ ନା, କହ ଏସବୁ ମିଛ ବୋଲି କହ। ପୂଜା କହ, ଚୁପ୍ କରି ରହିଲୁ, କହ ଏସବୁ ମିଛ ବୋଲି। ନା ନାନୀ, ତୁ ଯାହା କିଛି ବି ଶୁଣିଲୁ ସବୁ ସତ। ମୁଁ ପ୍ରେଗନେଣ୍ଟ ନାହିଁ। କିନ୍ତୁ ପୂଜା, ତୁ ତ ପ୍ରଥମେ କହିଥିଲୁ ନା କି ତୁ ପ୍ରେଗନେଣ୍ଟ ଅଛୁ ବୋଲି, ଏବେ ଏବେ ତୁ ଏସବୁ କ'ଣ କହୁଛୁ? ପୂଜା, ତୁ ଯଦି ପ୍ରେଗନେଣ୍ଟ ନାହୁଁ ତାହେଲେ ସମସ୍ତଙ୍କୁ ମିଛ କ'ଣ ପାଇଁ କହିଲୁ? ହଁ, ତତେ କ'ଣ ଦରକାର ଥିଲା? ହଁ, ତତେ କ'ଣ ଦରକାର ଥିଲା ସମସ୍ତଙ୍କର ଇମୋସନ ସହିତ ଖେଳିବା ପାଇଁ? ନାନୀ, ତୁ ତୁ ଭୁଲ ବୁଝୁଛୁ, ତୁ ତୁ ବସ ତୁ ବସ ମୁଁ ତତେ ବୁଝାଉଛି। ନାନୀ, ମୁଁ କାହାକୁ ବି ମିଛ କହିନି କି କାହାରି ବି ଇମୋସନ ସହିତ ଜମା ବି ଖେଳିନି। ଆରେ, ମୁଁ ତ ନିଜେ ଚାହୁଁନଥିଲି ଯେ ମୁଁ ପ୍ରେଗନେଣ୍ଟ ହୁଏ ବୋଲି, କିନ୍ତୁ ଡକ୍ଟର ଟେଷ୍ଟ କରିକି ଯେଉଁ ରିପୋର୍ଟ ପଠେଇଥିଲେ ସେଥିରେ ଲେଖା ହେଇଥିଲା ଯେ ମୁଁ ପ୍ରେଗନେଣ୍ଟ ଅଛି ବୋଲି। ଏ ବାବଦରେ ଯେତେବେଳେ ମୁଁ ଟେବୁଲ ସହିତ କଥା ହେଉଥିଲି, ବଡ଼ ମା ସବୁ ଶୁଣିଦେଲି, ଆଉ କିଛି ନ ବୁଝି ନ ବିଚାରି ସମସ୍ତଙ୍କ ଆଗରେ ଯାଇକି ସେ କଥା କହିଦେଲି। ତାପରେ ଯେତେବେଳେ ମୁଁ ବଡ଼ ମାଙ୍କ ସହିତ ସେ ମନ୍ଦିରକୁ ଯାଇଥିଲି, ମୋତେ ପୁଣି ଥରେ କଲ୍ କରିଥିଲେ, ଆଉ ସେତେବେଳେ କହିଲେ ଯେ ମୁଁ ପ୍ରେଗନେଣ୍ଟ ନୁହେଁ ବୋଲି କହିଲେ। ବାଇ ମିଷ୍ଟେକ୍ ରିପୋର୍ଟ ବଦଳି ଯାଇଛି, ସେ ଅନ୍ୟ କାହାର ରିପୋର୍ଟ ମୋ ନାଁରେ ଟାଇପ୍ କରିଦେଇଛନ୍ତି। ଏସବୁ ସେ ଲାବ୍ରେଟରୀର ଡକ୍ଟର ପାଇଁ ହେଇଛି, ଆଉ ସତ ଏଇଆ ଯେ ମୁଁ ପ୍ରେଗନେଣ୍ଟ ନୁହଁ। ତୁ ହିଁ କହନାନି ଏଥିରେ ମୁଁ କ'ଣ ଭୁଲ? ମୁଁ ତ ନିଜେ ଟେନସନ୍ରେ ଅଛି
ଏଇଆ ଭାବୁଛି ଯେ ଏସବୁ କଥା ଘରେ କେମିତି କହିବି, କାହାକୁ କହିବି। ମୁଁ ବହୁତ ଭଲ ଭାବରେ ଜାଣିଛି ଘରେ ସମସ୍ତେ ବହୁତ ଖୁସି ଅଛନ୍ତି ଯେ ମୁଁ ପ୍ରେଗନେଣ୍ଟ ଅଛି ବୋଲି। ଆଉ ଏବେ ସେମାନଙ୍କୁ ଏ କଥା କହିଲେ ତାଙ୍କ ମନକୁ ବହୁତ କଷ୍ଟ ହେବ, ଏତେ କଷ୍ଟ ହେବ କି ସେମାନେ ସମସ୍ତେ ଭାଙ୍ଗି ପଡ଼ିବେ। କିନ୍ତୁ ସେମାନଙ୍କୁ ନ ଜଣେଇବା ବି ନା ବହୁତ ବଡ଼ ଭୁଲ ହେବ। ଆଜି ଜାଣିପାରିବେନି, କିନ୍ତୁ ଯଦି ଆଗକୁ ଜାଣିବେ ତାଙ୍କ ମନରେ ଆହୁରି କଷ୍ଟ ହେବ, ସେମାନେ ସେ କଷ୍ଟ ଜମା ବି ସହିପାରିବେନି। ଆଉ କିଛି ଦିନ ପାଇଁ ତାଙ୍କୁ ଖୁସି ଦେଇକି ପରେ ମୁଁ ତାଙ୍କୁ ଏତେ ବଡ଼ କଷ୍ଟ ଦେବା ପାଇଁ ଚାହୁଁନି, ସେଥିପାଇଁ ମୁଁ ସେମାନଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ମୁଁ ପ୍ରେଗନେଣ୍ଟ ନୁହଁ। ମୁଁ ନିଷ୍ପତ୍ତି ନେଇଛି, ଯାହା ବି ହେଇଯାଉ ଆଜି ଏହି ମୁହୂର୍ତ୍ତରେ ମୁଁ ପରିବାର ସମସ୍ତଙ୍କ ଆଗରେ ଯାହା ସତ କଥା କହିଦେବି, ତାପରେ ଯାହା ହେଉଛି ଦେଖାଯିବ। ସେମାନେ ଯାହା ଶାସ୍ତି ଦେବେ ନା ମୁଁ ରାଜି। ହଁ, ମୁଁ ଏବେ ଯାଇକି ସମସ୍ତଙ୍କୁ ସବୁ ସତ କଥା କହିଦେବି। ତମ ମନ କଥା ମୁଁ ବୁଝିପାରୁଛି। ତମ ମନରେ ଏବେ କେତେ ଜୋରରେ ଝଡ଼ ପଡ଼ୁଥିବ, ଯେତେ ଯାହା ହେଲେ ବି ଅର୍ଚ୍ଚନାକୁ ତମେ କେତେ ନିଜର ବୋଲି ଭାବିଥିଲ, କେତେ ଭଲ ପାଉଥିଲ ତମେ ତାକୁ, କିନ୍ତୁ ସିଏ ତ ତମ ମନ କଥା ବି ବୁଝିପାରିଲାନି। ଭେରି ବ୍ୟାଡ୍। ତମେ ଦେଖିଲ ନା ରୂପା ଭାଉଜ ସେଠି ସମସ୍ତେ କେମିତି କେବଳ ଉମା ଭାଉଜଙ୍କୁ ହିଁ ସାନ୍ତ୍ୱନା ଦେଉଥିଲେ, ଯେମିତିକି ସବୁ ଭୁଲ ହେଉଛି ତମର ଆଉ ଉମା ଭାଉଜ ଏକଦମ ଠିକ। ସତ କହିବାକୁ ଗଲେ ଉମା ଭାଉଜଙ୍କର ସବୁ ଦୋଷ, ତାଙ୍କର ହିଁ ସବୁ ଭୁଲ। ମୁଁ ଏବେ ବି କହୁଛି ତମେ ହିଁ ଠିକ। ଗୋଟେ ସତ କଥା ଜାଣିଛ ତମେ, ଅବଶ୍ୟ କହିଲେ ତମକୁ ବାଧିବ, କିନ୍ତୁ ଜାଣି ରଖିବାଟା ତମ ପକ୍ଷେ ଉଚିତ। ବିରାଜ ଭାଇ ଆଉ ପୁରା ପରିବାର ଲୋକ ଏବେ କେବଳ ଉମା ଭାଉଜଙ୍କୁ ସପୋର୍ଟ କରୁଛନ୍ତି, ତମକୁ ତ କେହି ବି ସପୋର୍ଟ କରୁନାହାନ୍ତି। ବିରାଜ ଭାଇ ଆଉ ପୁରା ପରିବାର ଲୋକଙ୍କ ଆଗରେ ତମକୁ ଭୁଲ ପ୍ରମାଣିତ କରି ତମ ଜାଗା ନେବାକୁ ଚେଷ୍ଟା କରିଛନ୍ତି ଉମା ଭାଉଜ, ଯେଉଁଠି ବାବା ତମକୁ ଏ ଘରର ଚାବି ଦେଇ ତମକୁ ଏ ଘରର ମୁଖିଆ କରିଛନ୍ତି, ସେଠି ସିଏ ତମକୁ ଏ ଘରୁ ଆଉ ବିରାଜ ଭାଇଙ୍କ ଜୀବନରୁ ବାହାର କରିବା ପାଇଁ ପୁରା ପ୍ଲାନିଂ କରିସାରିଛନ୍ତି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଉମା ଭାଉଜଙ୍କୁ ଅର୍ଚ୍ଚନା ଏତେ ସାହାଯ୍ୟ କ'ଣ ପାଇଁ କରୁଛି? ଆରେ ତମେ ନିଜେ କହୁନ, ଏ ଦୁନିଆରେ କ'ଣ ଭଲ ପାଇବା ନାହିଁ? ଭଲ ପାଇବାର ମୂଲ୍ୟ ନାହିଁ। ତମ ଭଲ ପାଇବାରେ ବୋଧେ କିଛି କମି ରହିଯାଇଥିବ, ସେଇଥିପାଇଁ ଅର୍ଚ୍ଚନା ଆଜି ତମ ବିରୁଦ୍ଧରେ ଏମିତି ଠିଆ ହେଇଛି ନୁ। ହଉ ଛାଡ଼, ଅର୍ଚ୍ଚନା ମନରେ ତମ ପାଇଁ କ'ଣ ଅଛି ସେ ସବୁ ତ ସମୟ ହିଁ କହିବ, କିନ୍ତୁ ତା ଆଗରୁ ଆମକୁ ଉମା ଭାଉଜଙ୍କୁ ଅଟକେଇବାକୁ ପଡ଼ିବ।
ଆଉ ଯଦି ସେ ତାଙ୍କ ପ୍ଲାନରେ ଥରେ ସକ୍ସେସଫୁଲ ହେଇଯିବେ ତାହେଲେ ତମ ଶନି ଦଶା ତ ପୁରା ପକ୍କା। ମୁଁ ସେ ଉମାକୁ ତା ଉଦ୍ଦେଶ୍ୟରେ ସଫଳ ହେବାକୁ କେବେ ବି ଦେବିନି। ହେଲେ ମୁଁ ବୁଝିପାରୁନି ଏସବୁ କରିବା ପାଇଁ ଆମେ ତାକୁ ଅଟକେଇବା କେମିତି। ବାଟ ଅଛି ଅଛି ବାଟ, ଯଦି ପ୍ରୋବ୍ଲେମ ଅଛି ତାହେଲେ ପ୍ରୋବ୍ଲେମର ସଲ୍ୟୁସନ୍ ବି ଅଛି। ଆମକୁ ଆଗ ଉମା ଭାଉଜଙ୍କ ବଳ ଭାଙ୍ଗିବାକୁ ପଡ଼ିବ। ଓ ତାଙ୍କ ବଳ କିଏ ତମେ ଜାଣିଛ? ତାଙ୍କ ବଳ ହେଉଛି ଅର୍ଚ୍ଚନା। ଆମକୁ ଆଗ ସେ ଦୁଇ ଜଣଙ୍କ ଯୋଡ଼ି ଭାଙ୍ଗିବାକୁ ପଡ଼ିବ, ତାହେଲେ ଯାଇ ଉମା ଭାଉଜ ଏକୁଟିଆ ହେଲେ ସେ ତମର କିଛି ବି କ୍ଷତି କରିପାରିବେନି। ତେଣୁ ତମ କାମ ହେଉଛି ତମେ ପ୍ଲାନିଂ କରି ଅର୍ଚ୍ଚନାକୁ ତା ଶାଶୁ ଘରକୁ ପଠାଇଦେବ। ସିଏ ବାର ବାର ଏଠିକି ନ ଆସି ଅଧିକରୁ ଅଧିକ ସମୟ ଯଦି ତା ଶାଶୁ ଘରେ କାଟିବ ତାହେଲେ ଏଠି ବିରାଜ ଭାଇ ଆଉ ପରିବାର ଲୋକଙ୍କୁ ତମ ବିରୁଦ୍ଧରେ ଉସ୍କେଇବା ପାଇଁ ତାକୁ ଜମା ବି ସମୟ ମିଳିବନି। ଆଉ ତମେ ସୁରକ୍ଷିତ ରହିବ, ବୁଝିପାରିଲ? ଲାଗୁଛି ମୋ କଥାର ପ୍ରଭାବ ଲୋପା ଭାଉଜଙ୍କ ଉପରେ ନିଶ୍ଚୟ ପଡ଼ିଛି। ଏଥର ଏ ଘରୁ ଅର୍ଚ୍ଚନାର ପର ନିଶ୍ଚୟ କଟିଲା। ପୂଜା, ଏଇ ବିଷୟରେ କାହାକୁ କିଛି କହିବା ଦରକାର ନାହିଁ। କ'ଣ କହୁଛୁ ନାନୀ ତୁ? ମୁଁ ମୋ ପ୍ରେଗନେନ୍ସି କଥା ଘର ଲୋକ ଆଗରେ କହିବା ଉଚିତ ନୁହଁ, କିନ୍ତୁ କାହିଁକି ନାନୀ? ଆଜି ଆଜି କହିବିନି, ତୁ ପରେ ପରେ ଯେତେବେଳେ ଘର ଲୋକ ଏ କଥା ଜାଣିବେ ତାଙ୍କ ମନକୁ କେତେ ବଡ଼ ଆଘାତ ଲାଗିବ, କେତେ କଷ୍ଟ ହେବ ତାଙ୍କ ମନରେ, ସେମାନେ ପୁରାପୁରି ଭାଙ୍ଗିଯିବେ ନାନୀ। ନାଇଁ ନାନୀ, ଘର ଲୋକଙ୍କ ପାଖରୁ ଏ କଥା ଲୁଚିବା ଜମା ବି ଠିକ ନୁହଁ, ତାଙ୍କୁ ସବୁ ସତ କଥା କହିଦେବା ଠିକ। ଆଉ ମୁଁ ଏବେ ହିଁ ଯାଇକି ସମସ୍ତଙ୍କୁ ସବୁ ସତ କଥା କହିଦେବି, ତାପରେ ତାପରେ ସେମାନେ ଯାହା ବି କହିବେ କିଛି ପ୍ରୋବ୍ଲେମ ନାହିଁ, ମୁଁ ସମସ୍ତଙ୍କୁ ସତ କଥା କହିଦେବି। କ'ଣ କହିବୁ ତୁ? ହଁ କ'ଣ କହିବୁ ତୁ? କ'ଣ ପୂଜା, ବେଳେ ବେଳେ ଅନ୍ୟମାନଙ୍କ ଖୁସି ପାଇଁ ସତକୁ ଲୁଚିବାକୁ ପଡ଼ିଥାଏ, ଆଉ ସେଇଟା କିଛି ଭୁଲ ନୁହଁ। ଆଉ ତୁ ନିଜେ କହ, ତୁ ବି ତ ଅକ୍ଷୟ ଆଉ ଆଶୁ ବିଷୟରେ ନେଇକି ମୋତେ ସତ ଲୁଚେଇଥିଲୁ ନା? ହଁ ମୁଁ ବି ସେଇଆ ହିଁ କହୁଛି ନାନୀ। ତାପରେ କ'ଣ ହେଲା? ହଁ ତାପରେ ତୁ ମୋତେ ଖରାପ ଭାବିଲୁ ନା? ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ନା ଆମ ଭିତରେ? ମୋତେ ଯାହା ଶାସ୍ତି ଦେଲୁ ସେଇଟା ଛାଡ଼, ତୋର ଆଉ ଅକ୍ଷୟ ଜିଜୁଙ୍କ ଭିତରେ କେତେ ବଡ଼ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା, କାହା ପାଇଁ ହେଲା ସେସବୁ? ହଁ ପୂଜା, ହଁ ମୁଁ ମାନୁଛି ମୋତେ ବହୁତ ହର୍ଟ ହେଲା, ମୁଁ ରିଆକ୍ଟ କଲି ଏ କଥାକୁ ନେଇକି, ହେଲେ ତାପରେ ସବୁକିଛି ଠିକ୍ ହେଇଗଲା ନା? ହଁ ପୂଜା, ମୁଁ ଏବେ ବୁଝୁଛି ତୁ ଯାହା ବି ସେତେବେଳେ କଲୁ ନା ସତ ଲୁଚିକି ଏକଦମ ଠିକ୍ ହିଁ କଲୁ, ଜାଣିଛୁ ସେଥିପାଇଁ ଅକ୍ଷୟ ଆଉ ମୋର ସମ୍ପର୍କ ବହୁତ ନିବିଡ଼ ହେଇଯାଇଛି, ଆଉ ତାଙ୍କ ମୋ ଭିତରେ ପ୍ରେମ ଆରମ୍ଭ ହେଇଗଲାଣି। ଠିକ୍ ସେଇଭଳି ଭାବରେ, ଠିକ୍ ସେଇଭଳି ଭାବରେ ପରିବାର ଲୋକ ତୋ ଉପରେ ଥ୍ୟାଙ୍କଫୁଲ୍ ରହିବେ। ପୂଜା, ତୁ ତାଙ୍କ ପାଖରୁ ଏତିକି ଟିକେ ବି ଖୁସି ଛଡ଼େଇକି ନେନି, ହେଇପାରେ ସେମାନେ ତୋ ପରିସ୍ଥିତିକୁ ବୁଝିବେ, କିଏ ଜାଣିଛି ଏ ଭିତରେ ତୁ ପ୍ରେଗନେଣ୍ଟ ବି ହେଇଯାଇପାରୁ। ହଁ ପୂଜା,
ତୁ ଆଉ ସିଫ୍ ଦୁଇ ଜଣ ମିଶିକି ଏ କଥାକୁ ନେଇକି ଫ୍ୟାମିଲି ଆଗରେ କେହି ବି କିଛି କହିବନି। ତମେ ଦୁଇ ଜଣ ଯାକ ଏ କଥାକୁ ଲୁଚେଇକି ରଖିବ। ଏଇ କଥା ତୁ ସିଫ୍ ଆଉ ମୁଁ ଆମ ତିନି ଜଣଙ୍କୁ ଛାଡ଼ିଦେଲେ ଯେମିତି ଚତୁର୍ଥ ଲୋକ ନ ଜାଣିପାରେ। ନାଇଁ ନାନୀ, ନାନୀ ତତେ ଯାହା ଠିକ ଲାଗିଲା ତୁ କହିଦେଲୁ, କିନ୍ତୁ ମୋତେ କାଇଁ ସବୁ ଠିକ ଲାଗୁନି। ଆଜି ସିନା ଘର ଲୋକଙ୍କ ପାଖରେ ମୁଁ ଏ କଥା ଲୁଚେଇକି ରଖିଦେବି, କାଲିକୁ ଯଦି ଏ କଥା ଜଣା ପଡ଼ିବ କେତେ ବଡ଼ ଇସ୍ୟୁ ହବ ତୁ ଜାଣିଛୁ, କେତେ କଷ୍ଟ ହବ ସମସ୍ତଙ୍କ ମନରେ। ଏତେ ବଡ଼ ମିଛ ମୁଁ ଘର ଲୋକଙ୍କ ଆଗରେ ଲୁଚେଇ ରଖିପାରିବିନି, ସେମାନଙ୍କୁ ସବୁ ସତ କଥା ଜାଣିବା ଦରକାର। ସେଇ ଠିକ, ସେଥିପାଇଁ ସେମାନେ ଯାହା ଶାସ୍ତି ଦେବେ ନା ମୁଁ ରାଜି, ମୋତେ କିଛି ଫରକ ପଡ଼ିବନି। ଏ ଝାନ୍ସୀ ରାଣୀ ସତରେ ବଡ଼ ଅବାଗିଆ ଝିଅ, ଯଦି ଏ ସତ ସମସ୍ତଙ୍କ ଆଗରେ ପ୍ରେଗନେଣ୍ଟ ନାହାନ୍ତି ବୋଲି କହିଦେବେ ତାହେଲେ କଥାଟା ସରିଲା। ଜଣା ନାହିଁ ଜେଜେ ଠାକୁର କ'ଣ କରିବେ, କି ତାଣ୍ଡବ କରିବେ। ଝିଅ ଆମର ନୂଆ ବୋହୂ।